କାର୍ଯ୍ୟକ୍ରମ ଶୁଣୁଛନ୍ତି ଆକାଶବାଣୀ ବ୍ରହ୍ମପୁର କେନ୍ଦ୍ରରୁ। ଶ୍ରୋତାବନ୍ଧୁ, ପ୍ରଚାର କରୁଛୁ ଆଜିର ଯୁବପିଢ଼ିମାନଙ୍କ ପାଇଁ କାର୍ଯ୍ୟକ୍ରମ ଯୁବବାଣୀ। ଉପସ୍ଥାପନାରେ ଅଛନ୍ତି ପ୍ରିୟଙ୍କା ପଟ୍ଟନାୟକ, ପ୍ରଯୋଜନା ଅଶୋକ କୁମାର ପାଣିଗ୍ରାହୀ, ସହଯୋଗିତା ଅମିତା ଦାସ। ଆଜି ଏଥିରେ ଶୁଣିବା ଆଲୋଚନା, ପରୀକ୍ଷା ସମୟରେ ମାନସିକ ଚାପର ପରିଚାଳନା। ଏ ସମ୍ପର୍କରେ ଆଲୋଚନା କରୁଛନ୍ତି ନୀଳକଣ୍ଠନଗର ଏସ୍ଡିଭିଏମ୍ ପ୍ରିନ୍ସିପାଲ ଡକ୍ଟର ସୁବ୍ରତ କୁମାର ପାଣିଗ୍ରାହୀ। ତାହେଲେ ପ୍ରଚାର କରୁଛୁ ଆଜିର ଯୁବବାଣୀ କାର୍ଯ୍ୟକ୍ରମ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଯୁବବାଣୀକୁ। ଆଗାମୀ 30 ମିନିଟ୍ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିବି ମୁଁ, ଆପଣଙ୍କ ଯୁବବାଣୀ ସାଥୀ ପ୍ରିୟଙ୍କା। ये दोस्ती तेरे दम से है, ये दोस्ती तेरे दम से है, ये दोस्ती तेरे दम से है, ये दोस्ती तेरे दम से है। हाँ, ये दोस्ती तेरे दम से है, ये दोस्ती तेरे दम से है। तू जिंदगी, तू जिंदगी, तू जिंदगी कसम से है। सारी खुशी तेरे दम से है, सारी खुशी तेरे दम से है, सारी खुशी तेरे दम से है, सारी खुशी तेरे दम से है। तू जिंदगी, तू जिंदगी, तू जिंदगी कसम से है। ବନ୍ଧୁ, ଆଜି ମୁଁ ନେଇ ଆସିଛି ଆପଣଙ୍କ ପାଇଁ ଏକ ସାକ୍ଷାତକାର, ଯାହାର ଶୀର୍ଷକ ହେଉଛି ପରୀକ୍ଷା ସମୟର ମାନସିକ ଚାପର ନିୟନ୍ତ୍ରଣ। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆମ ସହିତ ଆମ ଷ୍ଟୁଡ଼ିଓରେ ଅଛନ୍ତି ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିର, ନୀଳକଣ୍ଠନଗରର ଅଧ୍ୟକ୍ଷ ଡକ୍ଟର ସୁବ୍ରତ କୁମାର ପାଣିଗ୍ରାହୀ ସାର୍। କିନ୍ତୁ ବନ୍ଧୁ, ସାକ୍ଷାତକାର ଶୁଣିବା ପୂର୍ବରୁ ଆସନ୍ତୁ ଶୁଣିବା ଆଜିର ବିଚାର। ଉଚିତ ସ୍ଥାନରେ ତଥା ଉଚିତ ସମୟରେ କରାଯାଇଥିବା ପରିଶ୍ରମର ସୁଫଳ ନିଶ୍ଚୟ ମିଳିଥାଏ। कुछ न पूछ के चलना, मरना जीना, मर के जीना, मांगने वाली चीज नहीं है, मौका उसका जिसने छीना। गिना जीना याद रहे ये जुनूं है तो हार सोचना क्यों, जब जिंदगी है एक ही, दो बार सोचना क्यों? मैं परिंदा क्यों बनूं, मुझे आसमां बनना है। मैं एक पन्ना क्यों रहूं, मुझे दास्तां बनना है। मैं परिंदा क्यों बनूं, मुझे आसमां बनना है। ଚାଲନ୍ତୁ ବନ୍ଧୁ, ଆଉ ଡେରି କରିବାନି, କାର୍ଯ୍ୟକ୍ରମକୁ ଆଗକୁ ବଢ଼ାଇବା ଏବଂ ଶୁଣିବା ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ ସାକ୍ଷାତକାର, ଯାହାର ଶୀର୍ଷକ ହେଉଛି ପରୀକ୍ଷା ସମୟରେ ମାନସିକ ଚାପର ପରିଚାଳନା। ବନ୍ଧୁ, ଦ୍ୱାଦଶର ସମୟ ମୂଳଦୁଆର ସମୟ। ପରୀକ୍ଷାର ଋତୁ ଚାଲିଛି। ଅଭିଭାବକ, ଛାତ୍ରଛାତ୍ରୀ ତଥା ଗୁରୁ ସମସ୍ତଙ୍କ ପାଇଁ ଘଡ଼ିସନ୍ଧିର ମୁହୂର୍ତ୍ତ। ତେବେ ଏ ସମୟକୁ କିଭଳି ସୁଚାରୁ ରୂପେ ପରିଚାଳନା କରିବେ, ସେ ବିଷୟରେ ଆସନ୍ତୁ ଆଲୋଚନା କରିବା। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ସରସ୍ୱତୀ ଡିଗ୍ରୀ ବିଦ୍ୟା ମନ୍ଦିର, ନୀଳକଣ୍ଠନଗରର ଅଧ୍ୟକ୍ଷ ଡକ୍ଟର ସୁବ୍ରତ କୁମାର ପାଣିଗ୍ରାହୀ ସାର୍। ସାର୍, ନମସ୍କାର। କାର୍ଯ୍ୟକ୍ରମକୁ ବହୁତ ବହୁତ ସ୍ୱାଗତ। ଧନ୍ୟବାଦ। ସାର୍, ପରୀକ୍ଷା ନାଁ ଶୁଣିଲେ ପିଲାଙ୍କ ମନରେ ଭୟ ଆସେ, ଆଶଙ୍କା ଆସେ। ତା ଉପରେ ବୋର୍ଡ ଏକ୍ଜାମ। ଏ ସମୟରେ ପରୀକ୍ଷାର୍ଥୀ କିଭଳି ଭାବରେ ନିଜକୁ ଶାନ୍ତ ରଖିପାରିବେ, ନିଜକୁ କଲେକ୍ଟିଭ ରଖିପାରିବେ ଆଉ ତା ସହିତ ପ୍ରଡକ୍ଟିଭ ବି ହେଇପାରିବେ, ସେ ବିଷୟରେ ପରୀକ୍ଷାର୍ଥୀଙ୍କୁ କିଛି କୁହନ୍ତୁ ସାର୍। ଦେଖନ୍ତୁ, ଏବେ 12thର ବୋର୍ଡ ଏକ୍ଜାମ କଣ୍ଟିନ୍ୟୁ ହେଉଛି। ସାଇନ୍ସ, ଆର୍ଟସ, କମର୍ସ ତିନିଟା ଯାକ ସବଜେକ୍ଟର ବର୍ତ୍ତମାନ ଭୋକେସନାଲ ସାରା ରାଜ୍ୟରେ ବର୍ତ୍ତମାନ ଏଇଟା ଗୋଟେ ପରୀକ୍ଷାର ଋତୁ କହିଲେ ଚଳେ, ପରୀକ୍ଷା ସିଜନ। ପରୀକ୍ଷା ସିଜନ ଆସିଲେ ଗୋଟେ ପରୀକ୍ଷା ଟେମ୍ପରେଚର ପିଲାଙ୍କ ମନରେ, ଦେହରେ ବଢ଼ିଯାଏ। ତାକୁ କୁହାଯାଏ ଏକ୍ଜାମ୍ ଟେମ୍ପରେଚର। ତ ଏକ୍ଜାମ୍ ଟେମ୍ପରେଚର ଏମିତି ବଢ଼ିଯାଏ, ଯେଉଁମାନେ ବହୁତ ପିଲା ଏମିତି ଏକ୍ଜାମ୍ ଟେମ୍ପରେଚରକୁ ସେମାନେ ଟଲରେଟ୍ କରିପାରନ୍ତି ନାହିଁ। ତେଣୁ ମୁଁ ଜଣେ ଗୋଟେ କଲେଜର ଅଧ୍ୟକ୍ଷ ହିସାବରେ ବହୁତ ପିଲାଙ୍କୁ ମୁଁ ଦେଖିଛି। ପିଲାଙ୍କୁ ଟିକେ ସାଇକୋଲୋଜିକାଲି ଯଦି ଆମେ ଭଲସେ ସେମାନଙ୍କୁ ସଚେତନ କରେଇ ପାରିବା, ଟ୍ରେନିଂ ଦେଇପାରିବା, ତାଙ୍କୁ ଟିକେ ଠିକସେ ବୁଝେଇ ପାରିବା, ତାଙ୍କର ଏ ଯେଉଁ ଟେନସନ୍ ଆଉ ଟେମ୍ପରେଚରକୁ ଆମେ କିଛି ମାତ୍ରାରେ ଲାଘବ କରିପାରିବା ବା ରିଡ୍ୟୁସ୍ କରିପାରିବା। ତ ଟିଚର ହିସାବରେ ଆମର ବି ରୋଲ୍ ରହିଛି, ପ୍ୟାରେଣ୍ଟ ମାନଙ୍କ ହିସାବରେ ପ୍ୟାରେଣ୍ଟ ମାନଙ୍କର ବି ରୋଲ୍ ରହିଛି, ଆଉ ସେମିତି ପିଲାମାନେ ବି କିଛି ବୁଝିବାର ଆବଶ୍ୟକତା ରହିଛି। ନର୍ମାଲି ପ୍ୟାରେଣ୍ଟସ୍ ମାନେ କ'ଣ କରନ୍ତି, ଅଭିଭାବକ ମାନେ କ'ଣ କରନ୍ତି, ସେମାନେ ପିଲାକୁ ସବୁବେଳେ ପରୀକ୍ଷାରୁ ଆସିଲା ପରେ, ପରୀକ୍ଷା ଯିବା ପୂର୍ବରୁ ପଚାରନ୍ତି, ପରୀକ୍ଷାରୁ ଆସିଲା ପରେ ସେମାନେ ପଚାରନ୍ତି, ତୋର ପରୀକ୍ଷାଟି କେମିତି ହେଲା, ତୋ ପରୀକ୍ଷା ଭଲ ହେଇଛି, ଖରାପ ହେଇଛି, ଏମିତି ପଚାରି ଦିଅନ୍ତି। ଯଦି ପିଲାଟାର ପରୀକ୍ଷା ଭଲ ହେଇଛି ତ ଠିକ ଅଛି। ଯଦି କୋଉଠି କ'ଣ ଗୋଟେ ଗୋଟେ କୋଶ୍ଚିନ୍ ବି ଖରାପ ବି ହେଇଗଲା, ସେଇଠି ପିଲାଟି ଟେନସନରେ ଆସିଯାଏ। ସିଏ ନିଜର ସେ କଥାଟାକୁ ମନ ଭିତରେ ଚାପି ରଖି କୁହେ, "ନାଇଁ ନାଇଁ ପାପା, ମୋର ପରୀକ୍ଷାଟି ବହୁତ ଭଲ ହେଇଛି।" କିନ୍ତୁ ମନ ଭିତରେ ଥାଏ କି ପରୀକ୍ଷାଟି ମୋର ଖରାପ ହେଇଯାଇଛି। ଏମିତି ହେଇପାରେ, ପିଲା ସତ କଥା କହିଦିଅନ୍ତି, "ନାଇଁ, ମୋର ପରୀକ୍ଷା ଖରାପ ହେଇଯାଇଛି।" ତାର ସାଙ୍ଗକୁ କହିବେ ପରୀକ୍ଷା ଖରାପ ହେଇଛି, ଟିଚର ପଚାରିଲେ କହିବେ ପରୀକ୍ଷା ଖରାପ ହେଇଛି, ପ୍ୟାରେଣ୍ଟସ୍ ପଚାରିଲେ କହିବେ ପରୀକ୍ଷା ଖରାପ ହେଇଛି। ଆ ଦ୍ୱାରା ସେମାନେ କ'ଣ ହୁଏ, ଗୋଟେ ମେଣ୍ଟାଲ ଡିପ୍ରେସନ ବା ମାନସିକ ଚାପଗ୍ରସ୍ତ ହେଇଯାନ୍ତି ସେମାନେ। ମେଣ୍ଟାଲ ଡିପ୍ରେସନରେ ଏମିତି ଗୋଟେ ସିଚୁଏସନ, ଗୋଟେ ସମସ୍ୟା, ଗୋଟେ ଟାଇମ ତାଙ୍କ ମାଇଣ୍ଡ ଭିତରେ କ୍ରିଏଟ୍ ହୁଏ, ଯୋଉଟା କି ତାର ନେକ୍ସଟ ଏକ୍ଜାମ ପାଇଁ ସେମାନେ ଆଉ ପରୀକ୍ଷା ଭଲ କରିପାରନ୍ତି ନାହିଁ। ମନ ଭିତରେ ସେ ଗୋଟିଏ ଜିନିଷ ଘାଣ୍ଟି ହୁଏ, ଚାଲ ମୋର ପରୀକ୍ଷା ଖରାପ ହେଇଗଲା, ମୋର ପରୀକ୍ଷା ଖରାପ ହେଇଗଲା, ମୁଁ କେମିତି କରିବି, ମୋର ପରସେଣ୍ଟେଜ କମିଯିବ, ମୋ ବାପା ମା ଗାଳି କରିବେ, ମୋର ଗୋଟେ ପ୍ରେଷ୍ଟିଜ ପଳେଇବ, ଗୋଟେ ସ୍ୱାଭିମାନକୁ ତାଙ୍କର ଆଘାତ ଆସିଯାଏ। ପରୀକ୍ଷା ଖରାପ ହେଇଗଲା, ଗୋଟେ ଦୁଶ୍ଚିନ୍ତା ମନ ଭିତରେ ମାଡ଼ି ବସେ, ଯୋଉଟା କି ତାର କମିଂ ଏକ୍ଜାମିନେସନ ଯୋଉ ଥାଏ, ସେ ଏକ୍ଜାମିନେସନ ବି ଖରାପ ହେଇଯାଏ। ତେଣୁ ମୋର ପ୍ୟାରେଣ୍ଟସ୍ ମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଅନୁରୋଧ ରହିବ ଯେ ପିଲା ଯେତେବେଳେ ପରୀକ୍ଷାରୁ ଆସିଲା, ତାର ପରୀକ୍ଷା କେତେଟା କୋଶ୍ଚିନ୍ ଛାଡ଼ିଦେଲୁ, କେତେ ମାର୍କ ଲେଖିଲୁ, ଏସବୁ ବିଷୟରେ ନ ପଚାରିବା ଉଚିତ। ତାକୁ ବରଂ ପଚାରିବା ଉଚିତ ଯେ ବାବୁ, ଠିକ ଠାକ, ଦେହ ଠିକ ଅଛି ତ? ତୁ ନେକ୍ସଟ ଏକ୍ଜାମ ପାଇଁ ପଢାପଢି କର। ପୁରୁଣା କଥା, ପୁରୁଣା ପରୀକ୍ଷା ସମ୍ବନ୍ଧରେ ତାକୁ ପ୍ରଶ୍ନ ପଚାରିଲେ ପିଲାଟି ମେଣ୍ଟାଲ ଡିପ୍ରେସନ ଷ୍ଟେଟକୁ ଆସିଯାଏ। ସେମିତି ନ ପଚାରିବା ମୋ ମତରେ ଭଲ। ତ ପ୍ୟାରେଣ୍ଟ ମାନଙ୍କ ସେମିତି ଗୋଟେ ଆପ୍ରୋଚ୍ ରହିବା ଦରକାର। ଆଚ୍ଛା, ଏ ଦୁନିଆରେ ଏମିତି ଆଜିକାଲି ଏତେ ଅପରଚୁନିଟିସ୍ ରହିଛି ଯେ ବହୁତ ଚାକିରି ରହିଛି ଯେ ମୋ ପିଲା ପ୍ଲସ୍ ଟୁ ପରୀକ୍ଷାରେ 90% ରଖିଲେ ହିଁ ଭଲ କରିବ କି ନହେଲେ 80% ରଖିଲେ ଭଲ କରିବ, ନହେଲେ ଭଲ କରିବ ନାହିଁ, ତା କ୍ୟାରିୟର ଖରାପ ହେଇଗଲା, ତାର କ୍ୟାରିୟରଟି ଭବିଷ୍ୟତ ଧ୍ୱଂସ ହେଇଗଲା, ଏମିତି ମାନସିକତା ନ ଆସୁ। କୌଣସି ଆଜିକା ଡେଟ୍ରେ ପରୀକ୍ଷାର ପରସେଣ୍ଟେଜକୁ ନେଇକି କୌଣସି ଚାକିରି କୋଉଠି ମିଳେ ନାହିଁ। ଚାକିରି ମିଳେ କୋଉଠି? ପିଲାଟାର କମ୍ପିଟେଟିଭ ଏକ୍ଜାମିନେସନରେ ଅବଜେକ୍ଟିଭ କୋଶ୍ଚିନ୍ ତାପରେ ଟିକେ ପ୍ରିପେୟାର କରିକି ଦିଏ, ତାପରେ ଚାକିରି ମିଳେ। ତ ପରସେଣ୍ଟେଜ 2-4 ମାର୍କ ଉଣା ଅଧିକ ହେଇଗଲା, ସେମିତିରେ ତାର କିଛି କ୍ୟାରିୟରରେ ପ୍ରଭାବ ପଡ଼ିବ ନୁହେଁ, ଏଇଟା ବିଲକୁଲ ବି ନୁହେଁ। ଆମେ ଏମିତି ବି ବହୁତ ଏକ୍ଜାମ୍ପଲ ରହିଛି, କ୍ୟାରିୟର ବି ବହୁତ ଏଭରେଜ କ୍ୟାରିୟର ବା ବିଲୋ ଏଭରେଜ କ୍ୟାରିୟର ଥାଇକି ବି ବହୁତ ଲୋକ ବଡ଼ ଉଚ୍ଚ ସ୍ଥାନରେ ମାନେ ଅଛନ୍ତି। ଇଭେନ୍ ବହୁତ ପିଲା ଆଇଏଏସ୍ ବି ପାଇଛନ୍ତି। ବହୁତ ଏଭରେଜ ପିଲା, ଇଭେନ୍ ମେଟ୍ରିକ ଫେଲ୍ କରିବା ପିଲା ବି, ପ୍ଲସ୍ ଟୁ ଫେଲ୍ କରିବା ପିଲା ପରବର୍ତ୍ତୀ ଅବସ୍ଥାରେ ଆଇଏଏସ୍ ଅଫିସର ହେଇକି କଲେକ୍ଟର ହେଇଛନ୍ତି। ତେଣୁ ପରସେଣ୍ଟେଜଟାକୁ ଏତେ ବାପା ମା ମାନେ ଗୁରୁତ୍ୱ ନ ଦେଇ ପିଲା କେମିତି ରିଲାକ୍ସଡ ମାଇଣ୍ଡରେ ପାଠ ପଢିବ, ଏଇଟା ପ୍ୟାରେଣ୍ଟାଲ ରୋଲଟାକୁ ସେଠି ପ୍ଲେ କଲେ ପିଲାଙ୍କ ପ୍ରତି ଏଇଟା ବହୁତ ଭଲ ହୁଅନ୍ତା। ଏଇଟା ପ୍ୟାରେଣ୍ଟ ମାନଙ୍କ ପାଇଁ ମୋର ଗୋଟେ ଅନୁରୋଧ ରହିଲା ଯେ ପିଲାମାନେ ବି କିଛି ସେମିତି ଟେନସନ ନିଅନ୍ତୁ ନାହିଁ। ଯାହା ପରୀକ୍ଷା ଖରାପ ହେଇଗଲା, ଠିକ ଅଛି, ମନେକର ଚାରିଟା କୋଶ୍ଚିନ୍ ଆପଣ ଛାଡ଼ିଦେଲେ, ନହେଲେ ପରସେଣ୍ଟେଜ 2 ପରସେଣ୍ଟେଜ କମିଗଲା, କମିଗଲା, ଏଥିରେ ଭାବିବାର କ'ଣ ଅଛି? ବିଲକୁଲ ଟେନସନ ନେବେ ନାହିଁ। ଆଉ କିଛି ଆପଣମାନଙ୍କ ପାଇଁ ଟିପ୍ସ ମୁଁ ଦେବି, ପରୀକ୍ଷା ପୂର୍ବରୁ କେମିତି ପ୍ରସ୍ତୁତି କରିବେ, ପରୀକ୍ଷା ପୂର୍ବ ରାତ୍ରିରେ କ'ଣ କରିବେ, ପରୀକ୍ଷା ପରଦିନ କ'ଣ କରିବେ, ଏସବୁ ଟିକେ ବିଷୟରେ ମୋର ଟିକେ ମୁଁ ଆପଣଙ୍କୁ ଧାରଣା ଦେବା ପାଇଁ ଚାହୁଁଛି। ପରୀକ୍ଷା ଯେଉଁ ସମୟ ଅଛି, ଆମେ ଯଥାସମ୍ଭବ ପିଲାଙ୍କ ଠାରୁ, ମୋବାଇଲ ଠାରୁ ପିଲାଙ୍କୁ ଦୂରରେ ରଖିବା ଉଚିତ। ଟିଭି ବି ତାକୁ ଏତେ ସମୟ ଟିଭି ଦେଖିବାକୁ ଆମେ ଟିକେ ବାରଣ କରିବା ଉଚିତ। ମୋବାଇଲ, ଟିଭିଠୁ ତାକୁ ଦୂରରେ ରଖିବା। ଦ୍ୱିତୀୟ କଥା ହେଲା ଇମ୍ପୋର୍ଟାଣ୍ଟ, ବହୁତ ପ୍ୟାରେଣ୍ଟସ୍ ଭାବି ଦିଅନ୍ତି, ପରୀକ୍ଷା ଯଦି 2 ଦିନ ଗ୍ୟାପ୍ ମିଳିଲା, ଚାଲ 2 ଦିନରେ ବି ତାକୁ ଟିକେ ଟ୍ୟୁସନ ପଠେଇଦେବା କି କୋଉ ଟିଚର ପାଖକୁ ପଠେଇଦେବା। ଏ ପରୀକ୍ଷା ସମୟରେ ଟ୍ୟୁସନ ଫ୍ୟୁସନ ଆଉ ବିଲକୁଲ ଛାଡ଼ିବା ଉଚିତ ନାହିଁ। ଯାହା ପଢିଛି, ଯାହା ପ୍ରସ୍ତୁତି ହେଇଛି ଆଗରୁ, ସେ ପ୍ରସ୍ତୁତିରେ ହିଁ ପରୀକ୍ଷା ଦେବା ଉଚିତ। ସେ 2 ଦିନରେ ବି ଆମେ ଭାବିବା ଟିକେ ଅଧିକା ଲୋଭଗ୍ରସ୍ତ ହେଇକି, ଅଧିକା ମାନେ ମୋହଗ୍ରସ୍ତ ହେଇକି ଆଉ ଟିକେ ଭଲ କରିଦବ, ତେଣୁ ତାକୁ ନେଇ ଟ୍ୟୁସନ ଯିବା, ପୁଣି ସେ 2 ଦିନରେ ପୁଣି ରାତି ଅଧିକା ଟ୍ୟୁସନ ନେଇକି ତାକୁ ପହଞ୍ଚେଇବା, ଏଇସବୁ ଜିନିଷ ନ କରନ୍ତୁ। ସେ ଯାହା ପଢିଛି ପଢିଛି ଆଗରୁ, ଘରେ ରହୁ, ଶାନ୍ତ ଚିତ୍ତ, ଶାନ୍ତ ମନ, ଧୀର ସ୍ଥିର ଭାବରେ ସେ ଘରେ ଯାହା ପଢିଛି ତାକୁ ରିଭାଇଜ କରୁ। ତ ଘରେ ଏଇ ଯୋଉ ପିରିୟଡ ଯୋଉ 15 ଦିନ ରହିଲା, ଘରେ ଶାନ୍ତିରେ ରହୁ, ମୋବାଇଲ ଠାରୁ ଦୂରରେ ରହୁ, ଟିଭିରୁ ଦୂରରେ ରହୁ, ଦେନ୍ ସେ ପିଲାଟି ଭଲ କରିପାରିବ। ନର୍ମାଲି କ'ଣ ହୁଏ, ପାଠ ଯୋଉ ଆମର ପିଲା ପ୍ରିପେୟାର କରନ୍ତି, କେମିତି ବହି ପଢିବେ, ପରୀକ୍ଷା ସମୟରେ କ'ଣ ବହି ପଢିବେ। କେମିତି ଆପ୍ରୋଚ୍ କରିବେ ସେ ବିଷୟରେ ଟିକେ ମୁଁ ଧାରଣା ଦେବା ପାଇଁ ମୋର ଭାଇ ଭଉଣୀମାନଙ୍କୁ ସମସ୍ତଙ୍କୁ ବା ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ ଟିକେ ଉପଦେଶ ଦେବା ପାଇଁ ଚାହେଁ ଯେ ଯାହା ଆମେ ଆଗରୁ ପାଠ ପଢ଼ିଛେ, ଯୋଉଟା ସବଜେକ୍ଟରେ ଆମର ଯୋଉ ଟପିକରେ, ଯୋଉ ପେପରରେ, ମନେକର ଗୋଟେ ପେପର ଅଛି ଆଗକୁ କେମିଷ୍ଟ୍ରି ନହେଲେ ମ୍ୟାଥମେଟିକ୍ସ ଅଛି, ଯାହା ଆମେ ଆଗରୁ ପଢିଛେ, ସେ ଯୋଉଟା ଆମକୁ ଜଣା, ତାକୁ ଆମେ ବାରମ୍ବାର ପ୍ରାକ୍ଟିସ କରିବା, ତାକୁ ରିଭିଜନ କରିବା। ପରୀକ୍ଷା ପୂର୍ବ ରାତ୍ରିରେ ଗୋଟେ ନୂଆ ପାଠ ପଢି ତାକୁ ଜୀର୍ଣ୍ଣ କରି ପରୀକ୍ଷାରେ ଲେଖିବା, ଏଇଟା ଏତେ ସମ୍ଭବ ନୁହେଁ। ତେଣୁ ନୂଆ ପାଠକୁ ଆବିଷ୍କାର ନ କରିକି ପୁରୁଣା ପାଠକୁ ରିଭାଇଜ କରିବା, ଏଇଟା ବିଜ୍ଞତାର ପରିଚୟ। ଆଚ୍ଛା, ଆଉ ରହିଲା, ମନେକର 20-30ଟି ଟପିକ ଆମର ଗୋଟେ ଇଏ, ମାନେ କାଲି ପରୀକ୍ଷା ଅଛି, ଆଜି ତା ପୂର୍ବ ଦିନ 10ଟା 20ଟା ଟପିକ ଅଛି, ତାକୁ ଆମେ କେମିତି ରିଭାଇଜ କରିବା? ଥୋରୋଲି ପଢିବା ପାଇଁ ଆମ ହାତରେ ସମୟ ନାହିଁ। ଆମେ କ'ଣ କରିବାକୁ ପଡିବ? ସେ ଟପିକର ଗ୍ଲୋସେରୀ ବୋଲି ଥାଏ ବା ସେ ଟପିକର ସାମାରାଇଜଡ ଥାଏ, ସେ ସାମାରୀ ପାର୍ଟ, ଗ୍ଲୋସରୀ ପାର୍ଟଟାକୁ ଆମେ ପଢିବା। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଆମର କ୍ଲାସ ନୋଟ୍ ଥାଏ। କ୍ଲାସ ନୋଟ୍ ଯାହା ଅଛି, କ୍ଲାସ ନୋଟ୍ରେ ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଆମେ ଅଣ୍ଡରଲାଇନ୍ କରିଥିବା, ହାଇଲାଇଟ୍ କରିଥିବା, ସେ ଯାକୁ ଟିକେ ଆମେ ଦେଖିବା। ଆଉ କ'ଣ କରିପାରିବା? ହ୍ୟାଣ୍ଡ ଆଉଟ୍ସ ଥାଏ। ହ୍ୟାଣ୍ଡ ଆଉଟ୍ସ ଯାହା ଆମେ ଲେଖିଥିବା ନୋଟ୍, ସର୍ଟ ନୋଟ୍ ଲେଖିଥିବା, ସେଇଟାକୁ ଆମେ ଟିକେ ଦେଖିବା। ଆମେ ମାନେ ଲୋଭ ହେଇକି ବେଶୀ ପଢିଦେବା ଯେ ବେଶୀ ଭଲ କରିଦେବା, ସେମିତି ନୁହେଁ। ଏଇଟା ପରୀକ୍ଷା ପୂର୍ବର ପ୍ରସ୍ତୁତି, ଏସବୁ ଜିନିଷ ରହିବ। ଯେତେ ଆମର ରିଟେନ୍ ପ୍ରାକ୍ଟିସ କରିବା, ସପୋଜ ଟୋଟାଲ 10ଟି ଚାପ୍ଟରର 100ଟି ଫର୍ମୁଲା ଅଛି, 100ଟି ଫର୍ମୁଲାକୁ ଆମେ ଲେଖିକି ହାତରେ ପ୍ରାକ୍ଟିସ କରିବା ତ କ'ଣ ହବ? ରିଟେନ୍ ପ୍ରାକ୍ଟିସ କଲେ ସେ ଫର୍ମୁଲା ଯାକ ଅନ୍ତତଃ ମାଇଣ୍ଡରେ ପ୍ରିଣ୍ଟ ହେଇକି ରହିଯିବ ବା ମେମୋରାଇଜ ହେଇଯିବ। ତେଣୁ ରିଟେନ୍ ପ୍ରାକ୍ଟିସଟା ଗୋଟେ ନିହାତି ଦରକାର ଯେ ଇମ୍ପୋର୍ଟାଣ୍ଟ ଡେଫିନେସନ୍ସ ବଗେରା, ଇମ୍ପୋର୍ଟାଣ୍ଟ ଟର୍ମିନୋଲୋଜି ଯୋଉ ଅଛି, ସେଇଟାକୁ ଟିକେ ଆମେ ଧ୍ୟାନ ଦେବା। ସେ ଟର୍ମିନୋଲୋଜି, ଡେଫିନେସନ, ଇମ୍ପୋର୍ଟାଣ୍ଟ କନସେପ୍ଟଟା, ସେଇଟାକୁ ଟିକେ ଦେଖିବା। ପୁଣି ଆଉ କ'ଣ କରିପାରିବା? ପୁରୁଣା ବର୍ଷର କୋଶ୍ଚିନ୍, ପାଷ୍ଟ 5-3 ଇୟର୍ସର କୋଶ୍ଚିନ୍ ଦେଖିବା। ସେଥିରେ କୋଉଟା ବାରମ୍ବାର ଆସେ, ତା ଉପରେ ଟିକେ ଧ୍ୟାନ ଦେବା। ସେ ପୁରୁଣା ବର୍ଷର କୋଶ୍ଚିନ୍ର ରିପିଟ୍ କୋଉଟା ହବାର ଅଛି, ପ୍ରାୟ ଆମର ଧାରଣା ଥାଏ, ସେଇଟାକୁ ପୁଣି ବାରମ୍ବାର ଦେଖିବା, ସେଇଟାକୁ ଟିକେ ଲେଖିକି ପ୍ରାକ୍ଟିସ କରିବା। ସେ ସିଲେକ୍ସନଟା ଆମର ଇମ୍ପୋର୍ଟାଣ୍ଟ। ତ ଆମେ ଆମ ଟିଚର ମାନେ ଦେଇଥିବା ସିଲେକ୍ସନ, ପୁଣି ଆମେ କରିଥିବା ସିଲେକ୍ସନ, ଏ ଦୁଇଟା ଯାକୁ ଟିକେ ଇମ୍ପୋର୍ଟାଣ୍ଟ ଦେଇକି ତା ପୂର୍ବ ଦିନରେ ଏସବୁ ଆମେ ଦେଖିବା। ନୂଆ ଟପିକ କୁ ଆବିଷ୍କାର କରି ସେଇଥିରେ ଅନୁପ୍ରବେଶ କରିବା ଉଚିତ ଉଚିତ ନୁହେଁ। ନୁହଁ। କଲେ କ'ଣ ହବ? ଆମ ଟାଇମଟି ନଷ୍ଟ ହେଇଯିବ। ଏଠି ଯେ ପିଓରଲି ଟାଇମ କିଲିଂ ପ୍ରାକ୍ଟିସ। ତ ଟାଇମକୁ ଆମେ କିଲ୍ ନ କରିକି ଆମେ ଟାଇମକୁ କେମିତି ମ୍ୟାନେଜ Manage କରିବା, କରିବା। That is called time management. ତ ପରୀକ୍ଷା ପୂର୍ବ ପ୍ରସ୍ତୁତିର ଟାଇମ ମ୍ୟାନେଜମେଣ୍ଟ ଯିଏ ଠିକ ସେ କରିପାରିଲେ, ଆପଣ ଏକ୍ଜାମଟି ସକ୍ସେସଫୁଲ ହେଇପାରିବ। ବର୍ତ୍ତମାନ ଆସିଲା ପରୀକ୍ଷା ପୂର୍ବ ରାତ୍ରିର କଥା। ଓଭର ଷ୍ଟ୍ରେସ୍ ହେଇକି ପାଠ ପଢିବା କିଛି ଉଚିତ ନୁହେଁ। ଆମେ ଦେଖିବା କି ପୂର୍ବ ରାତ୍ରିରେ ଯେମିତି ଆମ ଦେହଟା ସୁସ୍ଥ ରହିବ। ତ ଫୁଡ ଯୋଉ ଆମେ ଖାଇବା, ଆମେ ବିଲକୁଲ ମସଲା ଜାତୀୟ ଖାଦ୍ୟ ଖାଇବା ନାହିଁ। ପୂର୍ବ ରାତ୍ରିରେ ଟିକେ ସନ୍ତୁଳା ଖାଇବା, ଟିକେ ରୁଟି ଖାଇବା, ଟିକେ ଲାଇଟଲି ଖାଇବା, ହେଭି ବି ଖାଇବାନି, ଯେମିତି ଇନଡାଇଜେସନ ନ ହେଇଯାଏ। ମାଛ ମାଂସ କିଛି ଖାଇବା ନାହିଁ, ଗରିଷ୍ଠ ଖାଦ୍ୟ କିଛି ଖାଇବା ନାହିଁ। ତା ପୂର୍ବ ରାତ୍ରିରେ ଲାଇଟ୍ ଫୁଡ ନବା ଆଉ ନନ୍ ସ୍ପାଇସି ଫୁଡ, ବିନା ମସଲା ଯୁକ୍ତ ଖାଦ୍ୟ ଖାଇବା ଉଚିତ ହବ, ସୋ that ଆମେ ପରୀକ୍ଷା ଦିନଟା ଆମ ଦେହଟା ସୁସ୍ଥ ରହିବ। ଦେହ ଯେମିତି ଖରାପ ହେଲେ କ'ଣ ହବ? ଟେନସନ ଆସିଯିବ ମାଇଣ୍ଡକୁ, ଆମେ ଭଲ ନ କରିପାରୁ। ଦ୍ୱିତୀୟ କଥା ହେଲା, ପୂର୍ବ ରାତ୍ରିରେ 8 ଘଣ୍ଟା ଶୋଇବା ନିହାତି ଦରକାର। ବ୍ରେଇନଟାକୁ ଆମେ ରେଷ୍ଟ ଦେଲେ 8 ଘଣ୍ଟା, ଗୋଟେ କାମନେସ୍ ଆସେ ବ୍ରେଇନରେ, ଗୋଟେ ଶାନ୍ତ ସ୍ୱଭାବ ଆସିଯାଏ। ତ ନାଇଟ୍ ସ୍ଲିପ୍ଟା ବହୁତ ଇମ୍ପୋର୍ଟାଣ୍ଟ। 8 ଘଣ୍ଟା ନିହାତି ଶୋଇବା। ରାତି ନିଦ୍ରା କେବେ ହେଲେ ରହିବା ନାହିଁ। ମନ ଶାନ୍ତ ଥିଲେ ଆମର ମେମୋରିରେ, ପରୀକ୍ଷା ସମୟରେ ମେମୋରିଟାକୁ ଆମେ ରିଟ୍ରାଇଭ୍ କରିକି ଭଲସେ ଲେଖିପାରିବା। ପୁଣି ଅନ୍ୟ ଗୋଟେ ଦୃଷ୍ଟିକୁ ଆମେ ଧ୍ୟାନ ଦେବା, ହେଲ୍ଥ ଏଙ୍ଗେଲରୁ ମୁଁ କହିବି ଯେ ସଫିସିଏଣ୍ଟ ପାଣି ପିଇବା, ସୁଷମ ଖାଦ୍ୟ ଖାଇବା, ଭଲ ଶୋଇବା। ଯଦି ଆମେ ପୂର୍ବ ରାତ୍ରିରେ ଏତିକି ଆମେ କରିପାରିବା, ଦେନ୍ ଆମେ ପରୀକ୍ଷାଟି, ପରୀକ୍ଷା ଦିନ ନେକ୍ସଟ ଡେ ଆମେ ଭଲ କରିପାରିବା। ବର୍ତ୍ତମାନ ଆସିଲା, ପୂର୍ବ ଦିନ ଗଲା, ପୂର୍ବ ରାତ୍ରି ଗଲା, ପରୀକ୍ଷା ସମୟରେ ଆମେ କ'ଣ କରିବା? ପରୀକ୍ଷା ସମୟ ପୂର୍ବରୁ ଆଉ ଟିକେ କହିଦିଏ। ପରୀକ୍ଷାକୁ ଯିବା ପୂର୍ବରୁ ଆମେ ଏତେ ଗୋଟେ ଅଧଘଣ୍ଟାଏ ପୂର୍ବରୁ ଆମେ ପରୀକ୍ଷା ସେଣ୍ଟରରେ ପହଞ୍ଚିବା। ତରତର ହେଇକି 10 ମିନିଟ୍ ଥିବ ଘରୁ ବାହାରିବା, ସ୍ପିଡରେ ଗାଡି ଚଲେଇକି ଯିବା, ସେ ଗାଡି କୋଉଠି ବାଜିବ, ଆକ୍ସିଡେଣ୍ଟ ହବ। ତେଣୁ ପରୀକ୍ଷା କେନ୍ଦ୍ରରେ ଅଧଘଣ୍ଟାଏ ପୂର୍ବରୁ ମିନିମମ୍ ପହଞ୍ଚିବା ଦରକାର। ଆବଶ୍ୟକ। ଗଲାବେଳେ ସାଙ୍ଗରେ ପାଣି ବୋଟଲ ବି ଗୋଟେ ସାଙ୍ଗରେ ନେଇକି ଯାଇଥିବା। ଗଲାବେଳେ ଆମେ ଘରୁ ବାହାରିଲା ବେଳେ ଏତିକି ଜିନିଷକୁ ଧ୍ୟାନ ଦେବା, ମୋ ପକେଟରେ ଆଡମିଟ୍ କାର୍ଡ ଖଣ୍ଡେ ଅଛି କି ନାହିଁ। ଆଡମିଟ୍ କାର୍ଡଟାକୁ ନିହାତି ଚେକ୍ କରିବା, ଆଇଡି କାର୍ଡଟାକୁ ନିହାତି ଚେକ୍ କରିବା, ସେ ଅନୁଷ୍ଠାନ ବା କଲେଜର ୟୁନିଫର୍ମ ମୁଁ ପିନ୍ଧିଛି କି ନାହିଁ, ଠିକ୍ ସେ ୟୁନିଫର୍ମ ଦେଖିବା, ଆଇଡି କାର୍ଡ, ଆଡମିଟ୍ କାର୍ଡ ଏଇଟା ନିହାତି, ସହିତ ପେନ୍, ମିନିମମ୍ ଭଲ ଲେଖୁଥିବା ପେନ୍ ଚେକ୍ କରିକି ଯୋଡ଼ିଏ ପେନ୍, ଯୋଉ ପେନ୍ରେ କି ଠିକ୍ ସେ ଫୁଲ୍ ଥିବ, ଇଙ୍କ ଫୁଲ୍ ଥିବ, ଯୋଡ଼େ ପେନ୍ ଆଉ ପେନସିଲ୍। ତା ସହିତ କମ୍ପାସ ବକ୍ସରେ ପ୍ରୋଟ୍ରାକ୍ଟର ବଗେରା କି ଯାହା ଅଛି, ରାଉଣ୍ଡର, ପ୍ରୋଟ୍ରାକ୍ଟର କି ଦରକାର ଡାୟାଗ୍ରାମ କରିବା ପାଇଁ, ଫିଗର ଡ୍ର କରିବା ପାଇଁ, ସେଇଟାକୁ ବି ସାଙ୍ଗରେ ନେଇକି ଯିବା। ତ ଗୋଟେ କମ୍ପାସ ବକ୍ସରେ ପେନ୍ ଯୋଡ଼େ, ପେନସିଲ୍, ରାଉଣ୍ଡର, ପ୍ରୋଟ୍ରାକ୍ଟର ବଗେରା ସବୁ ଥିବ, ସ୍କେଲ ସବୁ ରହିବ କମ୍ପାସରେ। ପରୀକ୍ଷା କେନ୍ଦ୍ରରେ ପହଞ୍ଚିଲା ପରେ ଆମ ରୋଲ ନମ୍ବର ଦେଖିବାକୁ ପଡିବ କି ମୋର କୋଉ ରୁମରେ ମୋର ସିଟ୍ ଅଛି। ଦୌଡ଼ା ଦୌଡ଼ି, ପେଲା ଠେଲା ହେବା କିଛି ଦରକାର ନାହିଁ। ଆମେ ଠିକ ସେ ଦେଖିବା, ତନ୍ଦରା ହେବା କିଛି ଦରକାର ନାହିଁ। ସେ ଜାଗାରେ ଦେଖିକି ଆମ ରୁମରେ ବସିବା। ପରୀକ୍ଷାର ଆରମ୍ଭ ହେବାର 10 minute at least piece of ମାଇଣ୍ଡରେ, ଶାନ୍ତ ଚିତ୍ତରେ ଆମ ସିଟ୍ରେ ଆମେ ବସିବା। ଯେତେବେଳେ ଖାତା ଦିଆଯିବ, ସେଥିରେ ଆମ ରୋଲ ନମ୍ବର ଏଣ୍ଟ୍ରି କରିବା, ରେଜିଷ୍ଟ୍ରେସନ ନମ୍ବର ଏଣ୍ଟ୍ରି କରିବା, ଡେଟ୍ ଏଣ୍ଟ୍ରି କରିବା, ଖାତାର ଲେଫ୍ଟ ରାଇଟକୁ ଆମେ ଫୋଲ୍ଡ କରିବା, ମାର୍ଜିନ କ୍ରିଏଟ୍ କରିବା। ଆମେ ସେମିତି ବସିଥିବା। ଯେତେବେଳେ କୋଶ୍ଚିନ୍ଟି ଦିଆଯିବ, ବର୍ତ୍ତମାନ ଆସିଲା ଏକ୍ଜାମ ସମୟ ଷ୍ଟାର୍ଟ ହେଲା। ତ ଏକ୍ଜାମ ଷ୍ଟାର୍ଟ ହେବା ପୂର୍ବରୁ ଆମେ କୋଶ୍ଚିନ୍ ଖଣ୍ଡେ ପାଇଲେ, ଆନ୍ସର ଖାତା ପାଇଲେ, ଆମେ ପ୍ଲାନିଂ କରିବା କି ଖାତାର ଶେଷ ପେଜଟା ରଫ୍ କରିବାର ଅଛି। ତ ଖାତାର ଶେଷ ପେଜର ଉପରକୁ ବଡ଼ ବଡ଼ ଅକ୍ଷରେ ଆମେ ଲେଖିବା ରଫ୍ ନୋଟ୍ ବା ରଫ୍ ପ୍ରାକ୍ଟିସ୍ ଆଉ ରଫ୍ ଲେଖିପାରିବା। ତ ଯାହା ବି ସେଠି ରଫ୍ କରିବାର ଅଛି, ପ୍ଲାନିଂ କରିବାର ଅଛି, ଲାଷ୍ଟ ପେଜରେ ଆମେ ରଫ୍ରେ ଲେଖିଲେ, ସୋ that ଖାତାଟି ଆମର ସୁନ୍ଦର ଭାବେ ମେଣ୍ଟେନ୍ ହବ। ଯଦି ପ୍ରତି ଷ୍ଟେପରେ ଆମେ ରଫ୍ କରି କରି ଯିବା, ଖାତାଟି ଖରାପ ହେଇଯିବ। ଖାତାର ଯୋଉ ଭିଜିବିଲିଟି, ସେଟା କମିଯିବ। ଯୋଉ ଏକ୍ଜାମିନର ଯଦି ବାରମ୍ବାର ରଫ୍ ଦେଖିବେ ଖାତା ଭିତରେ, ତାଙ୍କର ଇମ୍ପ୍ରେସନ ଟିକେ ଖରାପ ହେଇଯିବ। ତେଣୁ ରଫ୍ ନୋଟଟା ସବୁବେଳେ ଖାତାର ଶେଷରେ ହିଁ ଲେଖିବା ଉଚିତ ହବ। ପ୍ଲସ୍ ପ୍ରତି ପେଜର ନେକ୍ସଟ ପେଜକୁ ଗଲାବେଳେ ତଳେ ଲେଖିବା ପିଟିଓ, ପ୍ଲିଜ ଟର୍ନ ଓଭର। ପେଜ ନମ୍ବର ବି ଲେଖିଲେ ଆଉଠି ଭଲ। ନେକ୍ସଟ ହେଲା, ବର୍ତ୍ତମାନ ଆସିଲା ପରୀକ୍ଷା ପୂର୍ବରୁ କୋଶ୍ଚିନ୍କୁ ଆମେ କେମିତି ଓପନ କରିବା। କୋଶ୍ଚିନ୍ ପାଇଲେ କୋଶ୍ଚିନ୍ଟାକୁ ପ୍ରଥମେ ଦିଥର କୋଶ୍ଚିନ୍ଟାକୁ ପଢିବା। ତନ୍ଦରା ହେଇକି ଆନ୍ସରକୁ ଯିବା ଦରକାର ନୁହଁ। ଦିଥର ଆମେ କୋଶ୍ଚିନ୍ଟାକୁ ଦେଖିବା, ଭଲସେ ପଢିବା। ତାପରେ ଆମେ ପ୍ଲାନିଂ କରିବା ଯେ କୋଉ କୋଶ୍ଚିନ୍ଟା ମୁଁ ଭଲସେ ଆପ୍ରୋଚ୍ କରିପାରିବି, 100% କୋଉ କୋଶ୍ଚିନ୍ଟାକୁ ଆଟେମ୍ପ୍ଟ କରିପାରିବି, ତାକୁ ଆମେ ଭାବିବା ଦିଥର। ତାକୁ ରଫରେ ମୁଁ ଲେଖିବି, question number 2, question number 3, question number 5 ମୁଁ ଆଟେଣ୍ଡ କରିବାର ଅଛି। ତାକୁ ଟିକ୍ ମାରିଲା ପରେ ତାପରେ ଯୋଉଟା ଆମକୁ ଭଲ ବୁଝୁଛି, ସେ କୋଶ୍ଚିନ୍ଟାକୁ ଆମେ ଲେଖିବା ପ୍ରଥମେ ଷ୍ଟାର୍ଟ କରିବା। ବଟ୍ ସିକ୍ୱେନ୍ସିଆଲି ଆମେ ଲେଖି ଲେଖି ଚାଲିବା। Sequence group A, group B, group C, systematically ଲେଖିବା, ମାର୍ଜିନ ଦେଇକି ଲେଖିବା। ଯେହେତୁ ଆମେ କୋଶ୍ଚିନ୍ ଜାଣିଛେ, କୋଉ କୋଶ୍ଚିନ୍ଟା ଭଲ ଆମକୁ ଆସେ, ସେଟାକୁ ଆଗ ଆଟେମ୍ପ୍ଟ କରିବା। ସବୁ ସରିଲା ପରେ ଶେଷରେ ଯୋଉ ଡିଫିକଲ୍ଟ କୋଶ୍ଚିନ୍ର ଯାହା ଆସେ, କାରଣ ଷ୍ଟେପ୍ ମାର୍କିଂ ଅଛି ପରୀକ୍ଷାରେ, ଆପଣ କିଛି ପୋର୍ସନ ଲେଖିଲେ ବି ଆପଣ ପାଇବେ। ତେଣୁ ଷ୍ଟେପ୍ ମାର୍କିଂ ଯେହେତୁ ଅଛି, ଯୋଉଟା ଅଧା ଅଧା ଆସେ, ସେଟା ଶେଷରେ ଆମେ ଆପ୍ରୋଚ୍ କରିବା ବା ଲେଖିବା। ଆଚ୍ଛା, ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ରହିଲା କି ଆମେ ଯେ ଯୋଉ କୋଶ୍ଚିନ୍ଟା ଆମକୁ ଆସେ ବା ଡେଫିନେସନ ଲେଖିଲେ, ଇମ୍ପୋର୍ଟାଣ୍ଟ ପଏଣ୍ଟ ଯାକୁ ଅଣ୍ଡରଲାଇନ୍ କରିବା। ଖାତାରେ ଅଣ୍ଡରଲାଇନ୍ କଲେ ହାଇଲାଇଟ୍ ହେଇଯିବ। ହେଡିଂଟାକୁ କ୍ୟାପିଟାଲରେ ଲେଖିବା, ସେଟା ହାଇଲାଇଟ୍ ହେବ। ସୁନ୍ଦର ହସ୍ତାକ୍ଷରରେ ଲେଖିବା, ସେଟା ବି ଇମ୍ପ୍ରେସନ ଡ୍ର କରିବ। ଲାଇନ ଲାଇନ ଭିତରେ ଟିକେ ସ୍ପେସ୍ ଦବା, କ୍ଲାରିଟି, ଭିଜିବିଲିଟି ଭଲ ଦେଖାଯିବ। ପ୍ରତି ଲାଇନ ଭିତରେ ଲେଫ୍ଟ ରାଇଟ ମାର୍ଜିନ ଦବା, ଲେଖାଟା ସୁନ୍ଦର ଦେଖାଯିବ। ତ ଲାଇନ ସ୍ପେସ୍ ଆଉ ଫଣ୍ଟ ସାଇଜ, ଅକ୍ଷରର ସାଇଜଟାକୁ ମଧ୍ୟ ଟିକେ ନର୍ମାଲ ସାଇଜ ଲେଖିବା। ଅତି ଛୋଟ ଅକ୍ଷର ବି ଦେଖାଯିବ ନାହିଁ, ଅତି ବଡ ଅକ୍ଷର ବି ଭଲ ଲାଗିବ ନାହିଁ। ତେଣୁ ଗୋଟେ ଷ୍ଟାଣ୍ଡାର୍ଡ ଲେଟର ସାଇଜରେ ଆମେ ଲେଖିବା, ଇମ୍ପୋର୍ଟାଣ୍ଟ ପଏଣ୍ଟକୁ ଅଣ୍ଡରଲାଇନ କରିବା, ହେଡିଂଟାକୁ କ୍ୟାପିଟାଲରେ ଲେଖିବା, ମାର୍ଜିନ ଦବା, ଲାଇନ ସ୍ପେସ୍ ଦବା, ଫଣ୍ଟ ସାଇଜଟାକୁ ମେଣ୍ଟେନ୍ କରିବା। ତ ଖାତାର ଲାଗିବ କି ଚାଲ ଗୋଟେ ମିରର, ଜଣେ ଏକ୍ଜାମିନର ଦେଖିଲେ ସେଥିରୁ ଗୋଟେ ଇମ୍ପ୍ରେସନ ତାର ଗୋଟେ କ୍ରିଏଟ୍ ହବ। ତ ଇମ୍ପ୍ରେସନ ମାର୍କରେ ନର୍ମାଲି ଗୋଟେ ଏକ୍ଜାମିନର ଭାବିକି, ଚାଲ ଏ ପିଲାଟି ବହୁତ ବଢିଆ ପିଲା, ଚାଲ ଏକ ଦୁଇ ମାର୍କ ତା ହାତରୁ ଅଧିକା ଏକ୍ଜାମିନର ହାତରୁ ବି ଆମେ ପାଇପାରିବା। ତେଣୁ ସେ ଇମ୍ପ୍ରେସନ ମାର୍କ ପାଇଁ ପରୀକ୍ଷାରେ ଆମେ ପରୀକ୍ଷା ମ୍ୟାନେଜମେଣ୍ଟ କରିବା। ଏଇଟା ଟାଇମ ମ୍ୟାନେଜମେଣ୍ଟ। ଆଚ୍ଛା, ମନେକର ଗୋଟେ ଆମେ କୋଶ୍ଚିନ୍କୁ ଆପ୍ରୋଚ୍ କଲେ, ଆପ୍ରୋଚ୍ କଲାବେଳେ ଆମର ସେଇଠି ଅଧା ଆସିଲା, ଅଧା ଆସିଲାନି, ନହେଲେ କୋଶ୍ଚିନ୍ଟା ସେଇଠୁ ରଙ୍ଗ ହେଇଗଲା, ଆମେ ସେଠୁ ଧରିପାରୁନେ, ନ୍ୟୁମେରିକାଲଟା ଆମେ ପ୍ରାକ୍ଟିସ୍ କରିପାରୁନେ। ଯଦି ସେମିତି ସିଚୁଏସନ୍ ଆସେ, ଆମେ ସେଠି କ'ଣ କରିବା? ସେ କୋଶ୍ଚିନ୍କୁ ସେଇଠୁ ଡିସକଣ୍ଟିନ୍ୟୁ ବା ଗୋଟେ ଛୋଟ ଗାର କରିଦେଲେ, ସେଟା କୋଶ୍ଚିନ୍ଟାକୁ ଲେଖିଦେବା। ସେ ପାଖରେ ସାଇଡ୍ ଲେଖିପାରିବା ପେଜ୍ ନମ୍ବର 13। କି ପେଜ୍ ନମ୍ବର 14କୁ ଆମେ ଯାଉଛେ, ସେଇଠି ଲେଖିଦେବା। ଅନ୍ ପେଜ୍ ନମ୍ବର 14 ବ୍ରାକେଟରେ ଲେଖିଦେବା, ଗୋଟେ ଗାର କାଟିବା। ତ ପେଜ୍ ନମ୍ବର 14ରେ ସେଇଟା ଆମେ ଲେଖିଦେଇପାରିବା ସେ କୋଶ୍ଚିନ୍ଟାକୁ। ଆଉ ବହୁତ ବଡ଼ କଥା ହେଲା, ସବୁବେଳେ ଗୋଟେ ଜିନିଷ ରଖିବା, ପରୀକ୍ଷାଟାକୁ ଆମର ମନେକର 3 ଘଣ୍ଟିଆ ପରୀକ୍ଷା, ଆମେ ପ୍ଲାନିଂ କରିବା 2 hour 45 minutes। 15 minute ଆମ ହାତରେ ରଖିବା, ବଫର ଟାଇମ୍। ସେ ରଖିଲେ ସୁବିଧା କ'ଣ? ମନେକର ଆମେ ପରୀକ୍ଷା ସରିଲା ପରେ ଆମ ହାତରେ ଟିକେ ଟାଇମ୍ ରହିଲା, ଆଉ ଥରେ ସବୁ ଯାକ ଥରୋଲି ଦେଖିପାରିବା ଆମେ ଆନ୍ସରଟାକୁ। କୋଉ ଆନ୍ସରଟା କୋଉଠି କାଳେ ରାସ୍ତାରେ ଭୁଲ ଅଛି, ହେଇଯାଇଛି କି, କୋଉଠି ଅଣ୍ଡରଲାଇନ୍ ଛାଡ଼ି ଦେଇଛି କି, କୋଉଠି ଆନ୍ସରଟାକୁ ମୁଁ ହାଇଲାଇଟ୍ କରିନି କି, ଆନ୍ସର କାଲକୁଲେସନରେ କୋଉଠି ଏରର ରହିଯାଇଛି କି, ଆମେ ଆଉ ଥରେ ରିଭ୍ୟୁ କରିପାରିବା। ଆମର ଯୋଉ ଆନ୍ସର ସ୍କ୍ରିପ୍ଟଟାକୁ ଗୋଟେ ରିଭ୍ୟୁ କରିବା ପାଇଁ, ରିଭ୍ୟୁ ପାଇଁ 15 ମିନିଟ୍ସ ଆମ ହାତରେ ନିହାତି ରହିବା ଦରକାର। ଯଦି ରିଭ୍ୟୁ ପାଇଁ 15 ମିନିଟ୍ ଆମ ହାତରେ ରହିଲା, ଆମର ଆଉ ଟିକେ ଆମ ପେପରଟା ରିଫାଇଣ୍ଡ ହେଇଯିବ, ଆଉ ଟିକେ ଆମ ପେପରଟାର ଓଜନ ବଢିଯିବ, ମାର୍କ ସ୍କୋରିଂ ବି ଟିକେ ଭଲ ରହିବ। ତେଣୁ ଏଇଟା ପରୀକ୍ଷା ସମୟରେ ଆମେ କ'ଣ କରିବା ଉଚିତ, ପରୀକ୍ଷା ଦେଲା ସମୟରେ ଏତିକି ଆମେ ଧ୍ୟାନ ଦେବା ଦରକାର। ବର୍ତ୍ତମାନ ଆସିଲା ଚତୁର୍ଥ ପାହାଚ, ପରୀକ୍ଷା। ପରୀକ୍ଷା ସରିଲା, ପରୀକ୍ଷା କେନ୍ଦ୍ରରୁ ଯେତେବେଳେ ଆମେ ବାହାରକୁ ବାହାରିବା, କୋଶ୍ଚିନ୍ ପେପରଟାକୁ ଫୋଲ୍ଡ କଲେ, ପକେଟରେ ରଖିଲେ। କାହା ସହିତ, କୋଉ ସାଙ୍ଗ ସାଥୀ ସହିତ ବାହାରକୁ ଆସିକି ଆମେ ଏମିତି କଥାବାର୍ତ୍ତା ହବା ଉଚିତ ନାହିଁ ଯେ ତୁ କେତେଟା କୋଶ୍ଚିନ୍ ଆଟେଣ୍ଡ କଲୁ, ତୋର କେତେ ମାର୍କ ଆସିବ, ତାର କେତେ ମାର୍କ ଆସିବ, ବା କୋଶ୍ଚିନ୍ଟା କେତେଟା ଭୁଲ ହେଇଗଲା, ଏ କୋଶ୍ଚିନ୍ର ଆନ୍ସର କ'ଣ, ଏ କୋଶ୍ଚିନ୍ର ଆନ୍ସର କ'ଣ। ଆଉ ଆନ୍ସର ବିଷୟରେ ଚିନ୍ତା କରିବା ଅନୁଚିତ, ବିଲକୁଲ ଅନୁଚିତ। ପରୀକ୍ଷା କେନ୍ଦ୍ରରୁ ସିଧା ଘରୁ ଆସି ପହଞ୍ଚିବା, ଫ୍ରେଶ ହବା, ଖିଆପିଆ କରିବା, ଟିକେ ରେଷ୍ଟ ନେବା, ନେକ୍ସଟ ଏକ୍ଜାମ ପାଇଁ ପୁଣି ଆମେ ପ୍ରସ୍ତୁତି ଆରମ୍ଭ କରିବା। ଯୋଉ ପିଲାମାନେ ଏସବୁ ନ କରିକି, ବହୁତ ପିଲାଙ୍କର ଗୋଟେ ଅଭ୍ୟାସ ଥାଏ, ଆରେ ତ କେତେ, ମୋର ପାଞ୍ଚଟା ଠିକ ହେଲା, ତିନିଟା ଭୁଲ ହେଲା। ସେ କହିବେ ମୋର କୋଶ୍ଚିନ୍ର ଆନ୍ସରଟା ରଂ ହେଇଗଲା। ସାଙ୍ଗକୁ ଫୋନ କରିକି ଆନ୍ସର ପଚାରିବା, ଏଥିରୁ ନିବୃତ୍ତ ରହିବା ଦରକାର। ଟିଚରଙ୍କୁ ଫୋନ କରିକି ଆନ୍ସର ପଚାରିବା, ଏଥିରୁ ନିବୃତ୍ତି ରହିବା ଦରକାର। ପୁଣି ଆସିଲା ପରେ ବହିକି ପୁଣି ଚେକ୍ କରିବା, ଆରେ ମୁଁ ଏଇ କୋଶ୍ଚିନ୍ ଲେଖିଥିଲି, ଏ ବହିରେ କ'ଣ ଅଛି, ସେଇଟା ବି ନିବୃତ୍ତ ରହିବା ଦରକାର। ଏସବୁ ଜିନିଷକୁ ଆଭଏଡ କରିବେ। ଯାହା ହେଇଗଲା ସେଟା ହେଇଗଲା, ଗତସ୍ୟ ଶୋଚନା ନାସ୍ତି। ସେଟା ସବୁ ପରୀକ୍ଷା ସରିଲା ପରେ ଯେତେବେଳେ ଆମର କମ୍ପ୍ଲିଟ ଏକ୍ଜାମିନେସନ ଓଭର ହେଇଯିବ, ତାପରେ ଆପଣମାନେ ସେଟାକୁ ଭେରିଫାଇ କରିପାରନ୍ତି। କିନ୍ତୁ ଇନ୍ ବିଟୱିନ୍ ପରୀକ୍ଷା ଭିତରେ ପୁରୁଣା କୋଶ୍ଚିନ୍କୁ ପୁଣି ତାକୁ ଇଏ କରିବା, ଏନାଲିସିସ୍ କରିବା କିଛି ଆବଶ୍ୟକତା ନାହିଁ। ଆବଶ୍ୟକତା କରିବା ଦ୍ୱାରା କ'ଣ ହୁଏ? ଯଦି କୋଉଠି କ'ଣ ଭୁଲ ଭଟକା ଥାଏ, ତାର ପ୍ରଭାବରେ ଆପଣ ଯୋଉ ମେଣ୍ଟାଲ ଡିପ୍ରେସନ ଆସିବ, ପରବର୍ତ୍ତୀ ପରୀକ୍ଷାଟାକୁ ସେ ନଷ୍ଟ କରିଦେବ। ତେଣୁ ତାଠୁ ସମ୍ପୂର୍ଣ୍ଣ ଦୂରେଇକି ରହିବା ଉଚିତ। ସାର୍, ସବୁଠୁ ବଡ଼ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି କନଫିଡେନ୍ସ। ପିଲାଙ୍କର କନଫିଡେନ୍ସ କେମିତି ବଢ଼େଇବେ, ସେ ବିଷୟରେ କିଛି କୁହନ୍ତୁ, ପ୍ୟାରେଣ୍ଟସ୍ ହୁଅନ୍ତୁ ବା ଗୁରୁ ହୁଅନ୍ତୁ। ବହୁତ ବଢିଆ ପ୍ରଶ୍ନ ଆପଣ ପଚାରିଲେ। ଆତ୍ମବିଶ୍ୱାସ ହିଁ ମଣିଷକୁ ବଳ ଦେବାରେ ସାହାଯ୍ୟ କରେ। ପ୍ୟାରେଣ୍ଟ ମାନଙ୍କ ରୋଲ ହେଲା ଯେ ଗଲା ପୂର୍ବରୁ ତାକୁ କହିବା, ଆରେ ଚାଲ, ବେଷ୍ଟ ଅଫ୍ ଲକ୍, ବହୁତ ବଢିଆ କରେ, ଚିନ୍ତା କରନି, ତୁ ବହୁତ ଭଲ ପିଲା, ବହୁତ ତୁ ହିଁ ଭଲ କରିବୁ। ବାସ୍, ସେତିକି କହିଲେ ସେ ତାର ଟିକେ ଆତ୍ମବଳ ବଢିଯିବ। ପରୀକ୍ଷାରୁ ଆସିଲା ପରେ ସାଙ୍ଗେ ସାଙ୍ଗେ ତାକୁ କହିବେ, ଆରେ ପରୀକ୍ଷା ତୋର ଠିକ ଠାକ ଥିବ ନିହାତି, ତୁ ବାବା ସେଥିପାଇଁ ଚିନ୍ତା କରନା, ମୋର ଏତିକି ବିଶ୍ୱାସ ଅଛି ତୁ ନିହାତି ପରୀକ୍ଷା ଭଲ କରିଥିବୁ ଆଉ ତୋର ଭଲ ମାର୍କ ହିଁ ଆସିବ। ଯଦି ପରୀକ୍ଷା ଖରାପ ହଉଛି, ସେଟା ସାରା ଓଡିଶାର ସବୁ ପିଲାଙ୍କର ଖରାପ ହେଇଥିବ। ତୋର ଯଦି ଖରାପ ହେଲା, ସାରା ସବୁ ପିଲାଙ୍କର ଖରାପ ହେଇଥିବ। ତେଣୁ ତୁ ଭାବନି ଯେ ତୋର ହିଁ ଖରାପ ହେଇଥିବ। ତୁ ବିଲକୁଲ ସେସବୁ କିଛି ଚିନ୍ତା କରନା, ତୁ ଭଲ କରିବୁ, ସେଟା ମୋର ବିଶ୍ୱାସ ଅଛି ଆଉ ନିହାତି ତୁ ଭଲ ହିଁ କରିବୁ। ତାକୁ ଟିକେ ପଜିଟିଭ ଯଦି ଆମେ ଇନ୍ସପାୟାର କରିବା, ତାର ଟିକେ ଆତ୍ମବଳ ବି ବଢିଯିବ, ନେଗେଟିଭ ମାଇଣ୍ଡ ସେଟ୍ ତାଠୁ ହଟିଯିବ। ପିଲା ବି ଯୋଉ ସେଲ୍ଫ କନଫିଡେନ୍ସ ମୁଁ କହୁଛି, ଇଭେନ୍ ଦୁର୍ବଳ ପିଲା ବି, ମୁଁ ତ ଗୋଟିଏ କଥା କହିଲି, ବହୁତ ରାସ୍ତା ଅଛି ଜୀବନରେ ସୁନ୍ଦର ଭାବେ ଜୀବନକୁ ଆଗକୁ ବିତେଇବା ପାଇଁ। ଏମିତି ନାହିଁ ଯେ ଜଣେ ଗୋଟେ ଚାକିରି ପାଇଯିବ, ଯେ ପରସେଣ୍ଟେଜ ରଖିଦେବ, ଚାକିରି ପାଇଲେ ଯେ ତା ଜୀବନଟା ସାର୍ଥକ ହେଇଯିବ, ସେମିତି ବି ନୁହେଁ। ତେଣୁ ଆପଣ କେବେ ବି ଭାବିବେନି ଯେ ପରୀକ୍ଷାରେ କୋଉଠି କ'ଣ ମାର୍କ କମିଗଲା, ତେଣୁ ମୋର କ୍ୟାରିୟରଟା ଦୁର୍ବଳ ହେଇଗଲା, ସେମିତି ବିଲକୁଲ ନୁହଁ। ସବୁବେଳେ ନିଜ ଉପରେ ବିଶ୍ୱାସ ରଖନ୍ତୁ। ଭବିଷ୍ୟତ ବହୁତ ଦୂର ଅଛି, ବହୁତ ଦୂର ଆମେ ଚାଲିବାର ଅଛି। ସୁନ୍ଦର ପୃଥିବୀ ଆମକୁ ଜଗିଛି, ସୁନ୍ଦର ଭବିଷ୍ୟତ ଆମକୁ ସ୍ୱାଗତ କରୁଛି। ତେଣୁ ଆପଣ ଆତ୍ମବଳ, ଆତ୍ମସମ୍ମାନକୁ ସବୁବେଳେ ଉତ୍ସାହ ହିଁ ରଖିବା, ସବୁବେଳେ ନିଜ ଉପରେ କନଫିଡେନ୍ସ ରଖିବା। ଠିକ ଅଛି, ମୁଁ ଭଲ ହିଁ କରିଛି, ଭଲ ହିଁ କରିବି, ମୋ ଭବିଷ୍ୟତ ଉଜ୍ଜଳ, ଏତିକି ଯଦି ମନ ଭିତରେ ରହିଲା, ଆପଣଙ୍କର ଆଉ ଚିନ୍ତା କିଛି ରହିବନି, ଦୁଶ୍ଚିନ୍ତା ଦୂରେଇ ଯିବ। ଶେଷରେ ଏତିକି କହିପାରିବି, ପିଲାମାନେ, ସବୁଠୁ ମୁଁ ଆ ପୂର୍ବରୁ କହିଥିଲି, ଆତ୍ମବିଶ୍ୱାସ ହିଁ ସବୁଠୁ ବଡ଼ କଥା। ଭଗବାନଙ୍କ ଉପରେ ଭରସା ରଖ। ଯଦି ଭଗବାନଙ୍କ ଉପରେ ଭରସା ରହିଲା, ନିହାତି ତମ ପରୀକ୍ଷା ଭଲ ହବ। ପରୀକ୍ଷା ପୂର୍ବରୁ ଶାନ୍ତ ରୁହ, ପରୀକ୍ଷା ପରେ ବି ଶାନ୍ତ ରୁହ, ପରୀକ୍ଷା ସମୟରେ ବି ଶାନ୍ତ ରୁହ। କୁଲ ମାଇଣ୍ଡରେ ବେଟର ଆଉଟପୁଟ୍ ବାହାରେ। ଏକ୍ସାଇଟେଡ୍ ମାଇଣ୍ଡ କେବେ ହବ ନାହିଁ, ଦୁଶ୍ଚିନ୍ତା କେବେ ମନରେ ରଖିବ ନାହିଁ। ସତ୍ଚିନ୍ତା, ପଜିଟିଭ ଥିଙ୍କିଂ ଯଦି ରଖିବା ଆମେ, ଆମ ପରୀକ୍ଷାଟି ଭଲ ହବ। ସବୁଠୁ ବଡ଼ କଥା ହେଲା ଆତ୍ମବିଶ୍ୱାସ। ବିଶ୍ୱାସ ରହୁ ଯେ ମୋ ପରୀକ୍ଷାଟି ନିହାତି ଭଲ ହେଇଛି, ଅନ୍ୟମାନଙ୍କଠୁ ମୁଁ ନିହାତି ଭଲ କରିଥିବି। କେବେ ହେଲେ ବି ପରୀକ୍ଷା ଖରାପ ହେଲା ତାକୁ ନେଇକି ଆମେ ବିଲକୁଲ ତାକୁ ନେଇକି ମେଣ୍ଟାଲ ଡିପ୍ରେସନ ଷ୍ଟେଟକୁ ଆସିବା କିଛି କାରଣ ନାହିଁ। ଆପଣମାନଙ୍କ ଆତ୍ମବିଶ୍ୱାସ ରହୁ, ଆପଣମାନେ ହିଁ ପରୀକ୍ଷା ଭଲ କରିପାରିବେ। ମୁଁ ଏଇ ଆକାଶବାଣୀ ମାଧ୍ୟମରେ ଆପଣ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ବେଷ୍ଟ ୱିଶେସ୍ ଜଣାଉଛି, ଅଲ୍ the good wishes. ଆପଣମାନଙ୍କ ପରୀକ୍ଷା ବହୁତ ଭଲ ହଉ ଆଉ ଜୀବନ ମଙ୍ଗଳମୟ ହଉ। ଧନ୍ୟବାଦ ସାର୍, ଆପଣଙ୍କର କାର୍ଯ୍ୟବ୍ୟସ୍ତତା ଭିତରେ ଆମକୁ ସମୟ ଦେଲେ। ଆକାଶବାଣୀ ବ୍ରହ୍ମପୁର ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଧନ୍ୟବାଦ। लिया हमने सूरज सा जलना है, सपनों को दो परवाज़ अगर उड़ने की तमन्ना है। है ठान लिया हमने सूरज सा जलना है, सपनों को दो परवाज़ अगर उड़ने की तमन्ना है। है ठान लिया, ओ ओ, ठान लिया। ऊंचे रहे जो तेरे कद से इरादे, तो ये फलक मगरूर। तुम ना ना, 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 तुम ना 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 ना। हो भले कोहरा घना तो मगर गम न मना, जरा कदम बढ़ा ये छट जाएगा। हो भले कोहरा घना तो मगर जाएगा। नजरिया बदल के नजारे बदल दे, खिलाफत के सारे इशारे बदल दे, पैरों पे आगे तेरे मंजिल रुकेगी जरूर। ତେବେ ବନ୍ଧୁ, ସମୟର ଟିକ୍ ଟିକ୍ ଶବ୍ଦ ଆମକୁ କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ବାଧ୍ୟ କଲାଣି। କିନ୍ତୁ ଆଜିର କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଛି, ଆମ ପାଖକୁ ନିଶ୍ଚୟ ଜଣାଇବେ। ଆପଣଙ୍କ ମତାମତ ଭରା SMS ଏବଂ ଭଏସ୍ ମେସେଜ୍ ପଠାଇବା ପାଇଁ ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 8249143768। ନମ୍ବରଟି ଆଉ ଥରେ କହି ରଖୁଛି, 8249143768। ତେବେ ବନ୍ଧୁ, ପୁଣି ଥରେ ଯୁବବାଣୀ ଫେରିବ ଆପଣଙ୍କ ଅଗଣାକୁ। କିନ୍ତୁ ସେ ପର୍ଯ୍ୟନ୍ତ ହସନ୍ତୁ, ଖୁସି ରୁହନ୍ତୁ, ଆଖପାଖ ସ୍ୱଚ୍ଛତା ବଜାୟ ରଖନ୍ତୁ ଏବଂ ସୁସ୍ଥ ରୁହନ୍ତୁ। ଆଜିର କାର୍ଯ୍ୟକ୍ରମରୁ ଆପଣଙ୍କ ଯୁବବାଣୀ ସାଥୀ ପ୍ରିୟଙ୍କାକୁ ବିଦାୟ ଦିଅନ୍ତୁ। ନମସ୍କାର। ଶ୍ରୋତାବନ୍ଧୁ, ପ୍ରଚାର କଲୁ ଆଜିର ଯୁବପିଢ଼ିମାନଙ୍କ ପାଇଁ କାର୍ଯ୍ୟକ୍ରମ ଯୁବବାଣୀ। ଉପସ୍ଥାପନାରେ ଥିଲେ ପ୍ରିୟଙ୍କା ପଟ୍ଟନାୟକ, ପ୍ରଯୋଜନା ଅଶୋକ କୁମାର ପାଣିଗ୍ରାହୀ, ସହଯୋଗିତାରେ ଥିଲେ ଅମିତା ଦାସ।